ବନ ପୋର୍ଶୁଲା ବିନିକା ମହାନଦୀରେ ଡଙ୍ଗା ବୁଡ଼ି ବାପା ମୃତ ପୁଅ ନିଖୋଜ। ବିନିକା ସହରରୁ ସୁଲେମାନ ଖାଙ୍କ ପରିବାରର ତିନି ଜଣ ସଦସ୍ୟ ମହାନଦୀ ମଝିରେ ଥିବା ପାଇକାନି ମନ୍ଦିରକୁ ଡଙ୍ଗା ଯୋଗେ ବୁଲିବାକୁ ଯାଇଥିଲେ। ସନ୍ଧ୍ୟାରେ ଫେରିବା ସମୟରେ ଡଙ୍ଗାଟି ବୁଡ଼ି ଯାଇଥିଲା, ଫଳରେ ସୁଲେମାନଙ୍କ ମୃତ୍ୟୁ ହୋଇଥିବା ବେଳେ 7 ବର୍ଷର ପୁଅ ଆଜୁଲା ନିଖୋଜ ଥିବା ଜଣାପଡ଼ିଛି। ବିନିକା ଦମକଳ ବାହିନୀ ଓ ସ୍ଥାନୀୟ ଲୋକେ ସୁଲେମାନଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ପୁଅକୁ ଖୋଜାଖୋଜି କରୁଛନ୍ତି। ସାଙ୍ଗରେ ଯାଇଥିବା ସୁଲେମାନଙ୍କ ଝିଅ ଠିକ୍ଠାକ୍ ଥିବା କଥା ବିନିକା ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ବିନିକା ଦମକଳ ବାହିନୀ ମହାନଦୀରେ ବୁଡ଼ିଥିବା ସୁଲେମାନଙ୍କ ପୁଅକୁ ଖୋଜୁଛି। ବିନିକା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସୁଲେମାନଙ୍କ ମୃତଦେହକୁ ଜବତ କରି ଅଧିକ ଅନୁସନ୍ଧାନ ଜାରି ରଖିଛି। ବନପୁର ଶରଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।